ଆମେ ଶୁଣିବାକୁ ପାଇଛୁ 11 ଲକ୍ଷ ଟଙ୍କା ସ୍ୱଚ୍ଛତା ନାଁରେ ପରିମଳ ଯୋଜନା ନାଁରେ ଖର୍ଚ୍ଚ ହେଉଛି। କ'ଣ ସେ ଟଙ୍କା ଯାଇ କୁଆଡ଼େ ଯାଉଛି? ଯଦି ପରିମଳ ଯୋଜନାରେ 11 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସହରରେ ଖଣ୍ଡେ କାଗଜ ଖଣ୍ଡେ ପଡ଼ିବା କଥା ନୁହଁ। ପରିମଳ ପରିଚାଳନା ପାଇଁ ମାସକୁ ପଟ୍ଟାମୁଣ୍ଡାଇ ପୌରପାଳିକା ଗଣୁଛି 11 ଲକ୍ଷ ଟଙ୍କା। ହେଲେ ସହରର ଚିତ୍ର ଭିନ୍ନ କଥା ବଖାଣୁଛି। ଚାରିଆଡ଼େ କୁଢ଼ କୁଢ଼ ଅଳିଆ, ଯେ ଯେଉଁଠି ପାରିଲା ସେଇଠି ଫିଙ୍ଗିଲା। ଦିନ ଦିନ ଧରି ଗଦା ହୋଇ ରହୁଛି ଅଳିଆ, ଫଳରେ ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। 2014 ମସିହାରେ ସଫେଇ କାମର ଘରୋଇକରଣ କରାଯାଇଥିଲା। କାମ ଏକ ଘରୋଇ କମ୍ପାନୀକୁ ଦିଆଯାଇଥିଲା। ସେବେଠାରୁ ଆଉ ଟେଣ୍ଡର କରାଯାଇ ନାହିଁ। ସେହି ସଂସ୍ଥାକୁ କାମ ଗଡ଼ାଇ ଚାଲୁଥିବା ଅଭିଯୋଗ ହୋଇଛି। ସରକାର ସ୍ୱଚ୍ଛତା ନାଁରେ ଡିଣ୍ଡିବ ପିଟିଲା ବେଳେ ପଟ୍ଟାମୁଣ୍ଡେଇ ପୌର ଅଞ୍ଚଳ ସେଥିରୁ ବାଦ ପଡ଼ିଛି। କାରଣ ଦେଖନ୍ତୁ, ପଟ୍ଟାମୁଣ୍ଡେଇ ପୌରାଞ୍ଚଳର ସହର କଥା ଆଗେ ଭାବନ୍ତୁ। ଆପଣ ଡାକ୍ତରଖାନା ଆଗକୁ ଯାଆନ୍ତୁ, ଯେଉଁ ମେଡ଼ିକାଲ ଆଗରେ ଯାଆନ୍ତୁ, କିମ୍ବା ସ୍କୁଲ ଆଗରେ ଯାଆନ୍ତୁ, କିମ୍ବା ବାଇପାସ୍ ଛକକୁ ଯାଆନ୍ତୁ, କିମ୍ବା ମନ୍ଦିର ପାଖରେ ଯାଆନ୍ତୁ, ଦେଖିବେ କୁଢ଼ କୁଢ଼ ଅଳିଆ ପଡ଼ିଛି। ଯେଉଁ ଡଷ୍ଟବିନ୍ ସବୁ ଥୁଆ ହେଇଛି, ସେ ଡଷ୍ଟବିନ୍ ଅଳିଆ ବୋଧେ ମାସ ମାସ ଧରି ଉଠାଯାଉନି। ତାହେଲେ କ'ଣ ସ୍ୱଚ୍ଛତା ଆସୁଛି? ପ୍ରତି ମାସରେ ଆମେ ଶୁଣିବାକୁ ପାଇଛୁ 11 ଲକ୍ଷ ଟଙ୍କା ସ୍ୱଚ୍ଛତା ନାଁରେ ପରିମଳ ଯୋଜନା ନାଁରେ ଖର୍ଚ୍ଚ ହେଉଛି। କ'ଣ ସେ ଟଙ୍କା ଯାଇ କୁଆଡ଼େ ଯାଉଛି? ଯଦି ପରିମଳ ଯୋଜନାରେ 11 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସହରରେ ଖଣ୍ଡେ କାଗଜ ଖଣ୍ଡେ ପଡ଼ିବା କଥା ନୁହଁ। ଏବେ ଆପଣମାନେ ସମସ୍ତେ ଦେଖନ୍ତୁ, ସହରରେ କେମିତି କୁଢ଼ କୁଢ଼ ଅଳିଆ ପଡ଼ିଛି। ସେଥିରେ ପୋକ ଭଣ ଭଣ ହେଉଛନ୍ତି, ସେଥିରୁ ଜୀବାଣୁ ସୃଷ୍ଟି ହେଉଛନ୍ତି। ସେହି ଜୀବାଣୁ ଆମର ସହର ଅଞ୍ଚଳ ଯେଉଁ ଖାଦ୍ୟ ପଦାର୍ଥରେ ବସିକି ଆମ ରୋଗ ବୈରାଗ ସୃଷ୍ଟି ହୋଇ ଝାଡ଼ା ବାନ୍ତି ବି ଡାକ୍ତରଖାନା ଆସି ରୋଗୀ ପଡ଼ିଲେଣି। କିନ୍ତୁ ପୌରାଞ୍ଚଳ କହୁଛି, ଆମେ ସ୍ୱଚ୍ଛତା ନାଁରେ ପ୍ରତ୍ୟେକ ଦିନ ଗାଡ଼ି ଚାଲୁଛି, ସ୍ୱଚ୍ଛତା ଗୀତ ବୋଲୁଛି, କିନ୍ତୁ ସ୍ୱଚ୍ଛତା ଆସିପାରୁନାହିଁ। ଅଳିଆ ତ କୁଢ଼ କୁଢ଼ ଅଳିଆ ପଟ୍ଟାମୁଣ୍ଡେଇରେ ବିଭିନ୍ନ ଜାଗାରେ ଅଳିଆ, ପଟ୍ଟାମୁଣ୍ଡେଇ ବଜାରରେ ଅଳିଆ, ମ୍ୟୁନିସିପାଲିଟି ଅଫିସରେ ଅଳିଆ, ବାଇପାସରେ ଅଳିଆ, ଇଭିନ୍ ପ୍ରତି ୱାର୍ଡ଼ରେ ମଧ୍ୟ ଅଳିଆ। କୌଣସି ଜାଗାରେ ସଫା ହେବାର ନାଁ ଗନ୍ଧ ଦେଖାଯାଉନାହିଁ। କ'ଣ କରାଯିବା ପାଇଁ ପ୍ରଶାସନ ଦାୟୀ? ଚନ୍ଦନକୁ 14 ମସିହାରୁ ଦେଲେଣି ଏଜେନ୍ସି, ତାର ଏବେ କ'ଣ ଏଜେନ୍ସି ଦେଲା ଭିତରେ ଫେର କ'ଣ ଆମେ ଶୁଣିବାକୁ ପାଉଛୁ ପୁଣି ସେୟାକୁ ଦେବେ ବୋଲି? ଏଇଟା କେତେ ଦୂର ଯଥାର୍ଥ? 2014 ମସିହାରୁ ଟେଣ୍ଡର କରାନଯାଇ ବେଆଇନ ଭାବେ କିଭଳି ଏହି ସଂସ୍ଥାକୁ ସଫେଇ କାମ ଦିଆଯାଉଛି, ତାକୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଚୁକ୍ତି ମୁତାବକ ଏହି ସଂସ୍ଥା ପ୍ରତି ୱାର୍ଡ଼ରେ 3 ଜଣ ସ୍ୱିପର ନିଯୁକ୍ତି କରିବା କଥା। 20ଟି ୱାର୍ଡ଼ରେ 60 ଜଣ ସ୍ୱିପର ନିଯୁକ୍ତି ହେବାର ବ୍ୟବସ୍ଥା ରହିଛି। ଏହାଛଡ଼ା ବଜାରରେ 10 ଜଣ ସ୍ୱିପର ରହି ସକାଳ ଓ ସନ୍ଧ୍ୟାରେ ସଫେଇ କରିବା କଥା। ମାତ୍ର 70 ସ୍ୱିପର ଭିତରୁ ମାତ୍ର 20 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ହଁ, ପରିମଳ ବ୍ୟବସ୍ଥା ପ୍ରତି ମୁଁ ନିଶ୍ଚିତ ଭାବରେ ବିଶେଷ ଭାବରେ ଧ୍ୟାନ ଦେଉଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ପଟ୍ଟାମୁଣ୍ଡେଇ ପୌରପାଳିକା ଅଞ୍ଚଳର ପରିମଳ ବ୍ୟବସ୍ଥା ନିଶ୍ଚିତ ଭାବରେ ଅଧିକ ଦୃଢ଼ ଏବଂ ଭଲ କରାଯାଇଯିବ। ତା ପାଇଁ ମଧ୍ୟ ମୁଁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେଇକି ବ୍ୟବସ୍ଥା ତା'ର କରୁଛି। ଆଉ ଯେଉଁ ବୁଲା ଗୋରୁ ଗାଈ କଥା କହିଲେ, ତା'ର ଆମର ଏନଫୋର୍ସମେଣ୍ଟ କରାଯାଇଛି। ଏନଫୋର୍ସମେଣ୍ଟ କରି ଆମେ ବି ଗତକାଲି 22ଟା ଗାଈ ଧରିକି କାଞ୍ଜି ହାଉସ୍ରେ ତାକୁ ପକାଇଛୁ। ଆଗାମୀ ଦିନରେ ଆମର ଏନଫୋର୍ସମେଣ୍ଟ ଆହୁରି ମାନେ ଖୁବ୍ ଜୋରସୋରରେ ଚାଲିବ। ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ଗାଈ ମାନେ ରାସ୍ତାରେ ବୁଲୁଛନ୍ତି, ବଜାରରେ ବିଭିନ୍ନ ପ୍ରକାର ଛୋଟ ବଡ଼ ଦୁର୍ଘଟଣା ହେଉଛି, ତା ଉପରେ ଦୃଷ୍ଟି ଦେଇ ଆମେ ଏନଫୋର୍ସମେଣ୍ଟ କରି ଏଇ ସମସ୍ୟାର ସମାଧାନ କରିବୁ। ବିନା ସଫେଇରେ ସହର ପାଲଟିଛି ଅଳିଆ ଗଦା। ପଟ୍ଟାମୁଣ୍ଡାଇ ପୋଲ ପାଖ କେନାଲ ଭିତରେ କୁଢ଼ କୁଢ଼ ଆବର୍ଜନା ଭାସୁଥିବା ବେଳେ ମ୍ୟୁନିସିପାଲିଟି ଅଫିସ ପାଖ କେନାଲରେ ବି ସମାନ ପରିସ୍ଥିତି। କେନାଲ ରାସ୍ତାରେ ଥିବା ଇକୋ ଟଏଲେଟ୍ ଏବେ ଦୋକାନୀଙ୍କ ପାଇଁ ଗୋଦାମ ପାଲଟିଛି, ମାତ୍ର ଏଥିପ୍ରତି କାହାର ଦୃଷ୍ଟି ନାହିଁ। କେନ୍ଦ୍ରାପଡ଼ାରୁ ସୁଧାଂଶୁ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।